ये तो मर जाएगी। लेकिन मैंने सोचा, नहीं, मुझे नहीं मरना है, मुझे जीना है, लेकिन जीने के लिए एक आधार चाहिए। ଦେଶର ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଦ୍ରୌପଦୀ ମୁର୍ମୁ। ଓଡ଼ିଶା ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ। ବର୍ତ୍ତମାନ ଦେଶର ମୁଖ୍ୟ ହେବେ ଓଡ଼ିଶାର ଜଣେ ଆଦିବାସୀ ମହିଳା ନେତ୍ରୀ। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏବେ ସାରା ଦେଶରେ ଓଡ଼ିଶାର ଚର୍ଚ୍ଚା। ଖାଲି ଏତିକି ନୁହେଁ, ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ବି ହେବେ ଦ୍ରୌପଦୀ ମୁର୍ମୁ। 20 ଜୁନ୍ 1958ରେ ଜନ୍ମଗ୍ରହଣ କରିଥିବା ଦ୍ରୌପଦୀ ମୁର୍ମୁଙ୍କୁ 64 ବର୍ଷ ପୂରିଥିବା ବେଳେ ଜନ୍ମଦିନର ଠିକ୍ ପରବର୍ତ୍ତୀ ଦିନ କେନ୍ଦ୍ରର ଏନ୍ଡିଏ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ପ୍ରେସ୍ ମିଟ୍ କରି ଘୋଷଣା କରିଛି। हम राष्ट्रपति चुनाव के में अपना प्रत्याशी घोषित करें, क्योंकि यूपीए ने घोषित कर दिया और इसलिए श्रीमती द्रौपदी मुर्मू, इनको राष्ट्रपति का प्रत्याशी घोषित किया गया है एनडीए की तरफ से। ବିଜେପିର ଏହି ଟାଣୁଆ ନେତ୍ରୀ ଜୀବନରେ ଅନେକ ସଂଘର୍ଷ ଭିତରେ ଆଗକୁ ବଢ଼ିଛନ୍ତି। ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣଙ୍କ ହୃଦୟ ଥରି ଉଠିବ। ଓଡ଼ିଶାର ମୟୂରଭଞ୍ଜ ଭଳି ଏକ ଆଦିବାସୀ ଜିଲ୍ଲାର ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ଦ୍ରୌପଦୀ ବହୁ ଘାତ ପ୍ରତିଘାତ ଭିତରେ ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଦ୍ରୌପଦୀ ମୁର୍ମୁଙ୍କର ଦୁଇ ପୁଅ ଓ ଜଣେ ଝିଅ। କିନ୍ତୁ ସମୟ ଚକ୍ରରେ ନିଜ ଦୁଇ ପୁଅଙ୍କୁ ହରାଇ ସାରିଛନ୍ତି ଦ୍ରୌପଦୀ ମୁର୍ମୁ। 2009 ମସିହାରେ ଦ୍ରୌପଦୀଙ୍କ ବଡ଼ ପୁଅଙ୍କର ମୃତ୍ୟୁ ହୋଇଗଲା। ରାତିରେ ଶୋଇଥିଲେ, କିନ୍ତୁ ସକାଳ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ତାଙ୍କ ବଡ଼ ପୁଅର ବୟସ ଥିଲା 25 ବର୍ଷ। 25 ବର୍ଷ ଭେଣ୍ଡିଆ ପୁଅକୁ ହରାଇ ପୁରାପୁରି ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ। ନିଜର ବଡ଼ ପୁଅର ମୃତ୍ୟୁ ପରେ ସେ ଆଧ୍ୟାତ୍ମିକ ଦିଗକୁ ମନ ବଳାଇଦେଲେ। ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ସଦସ୍ୟ ହୋଇ ବ୍ରହ୍ମକୁମାରୀ ହୋଇଯାଇଥିଲେ। କିନ୍ତୁ ଏତିକିରେ ବି ଦୁଃଖ ତାଙ୍କ ପିଛା ଛାଡ଼ି ନଥିଲା। ପୁଣି 2013 ଜାନୁଆରୀ 2 ତାରିଖରେ ତାଙ୍କ ସାନ ପୁଅ ଘରୁ ଗଲେ ଯେ ଆଉ ଫେରିଲେ ନାହିଁ। ସେ ତାଙ୍କର ଦ୍ୱିତୀୟ ପୁଅକୁ ବି ହରାଇଲେ। କେବଳ ଏତିକି ନୁହେଁ, ସେହି 2013 ମସିହାରେ ତାଙ୍କ ସାନ ଭାଇ ଓ ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଏହାପରେ ପୁଣି 2014 ମସିହାରେ ସେ ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କୁ ମଧ୍ୟ ହରାଇ ବସିଲେ। ଦୁଃଖରେ ଏହି ପାହାଡ଼ରେ ସେ ନ ଭାଙ୍ଗି ସାଧାରଣ ଜନତାଙ୍କ ପାଇଁ ସେ ଆଜି ବି କାର୍ଯ୍ୟ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବୈଦାପସି ଗ୍ରାମ ୱାର୍ଡ ନମ୍ବର 2ର ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଏନ୍ଏସିର ଉପାଧ୍ୟକ୍ଷ ମଧ୍ୟ ଥିଲେ। 2000 ମସିହାରେ ଭାରତୀୟ ଜନତା ପାର୍ଟିରୁ 12ତମ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ଲଢ଼ି ବିଜୟ ହୋଇଥିଲେ। 2000 ମସିହା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ଆସନ ପାଇଁ ଦ୍ରୌପଦୀ ମୁର୍ମୁଙ୍କ ସହ କଂଗ୍ରେସର ଲକ୍ଷ୍ମଣ ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ପୂର୍ବରୁ ଏହି ଆସନରେ ଲକ୍ଷ୍ମଣ ମାଝୀ ବିଜୟ ହୋଇଥିଲେ। ଲକ୍ଷ୍ମଣ ମାଝୀଙ୍କୁ ସେହି ନିର୍ବାଚନରେ ସେ 4568 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ସେହି ନିର୍ବାଚନରେ ଦ୍ରୌପଦୀଙ୍କୁ 25,110 ଖଣ୍ଡ ଭୋଟ ମିଳିଥିବା ବେଳେ ଲକ୍ଷ୍ମଣଙ୍କୁ ମିଳିଥିଲା 20,542 ଖଣ୍ଡ ଭୋଟ। ନବୀନ ସରକାରଙ୍କ ପ୍ରଥମ ପାଳିରେ ଦ୍ରୌପଦୀଙ୍କୁ ମିଳିଥିଲା ବାଣିଜ୍ୟ ଓ ପରିବହନ ମନ୍ତ୍ରାଳୟ। 6/3/2000ରୁ 6/8/2002 ଯାଏଁ 2 ବର୍ଷ ଧରି ସେ ଏହି ବିଭାଗର ମନ୍ତ୍ରୀ ରହିଲେ। ଏହାପରେ ପୁଣି ତାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ପଦ ଦିଆଗଲା। 6/8/2002ରୁ 16/5/2004 ଯାଏଁ ସେ ଏହି ଦାୟିତ୍ୱ ତୁଲାଇଥିଲେ। ଏହାପରେ 2004ର 13ତମ ବିଧାନସଭା ନିର୍ବାଚନ ପାଇଁ ପୁଣି ଥରେ ରାଇରଙ୍ଗପୁର ଆସନରୁ ଲଢ଼ିଥିଲେ ଦ୍ରୌପଦୀ। କିନ୍ତୁ 2000 ନିର୍ବାଚନ ଅପେକ୍ଷା ବହୁତ କମ୍ ଭୋଟ ବ୍ୟବଧାନରେ ବିଜୟ ହେଲେ ଦ୍ରୌପଦୀ। 2004ରେ ଦ୍ରୌପଦୀ ମୁର୍ମୁଙ୍କୁ ଟକ୍କର ଦେବାକୁ ଜେଏମ୍ ଦଳର ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ ମଇଦାନକୁ ଓହ୍ଲାଇଥିଲେ। ତେଣୁ ନିର୍ବାଚନ ଟିକେ କଷ୍ଟ ହୋଇଥିଲା ଦ୍ରୌପଦୀଙ୍କୁ। ମାତ୍ର 42 ଖଣ୍ଡ ଭୋଟରେ ବିଜୟୀ ହେଲେ ଦ୍ରୌପଦୀ। 2004 ନିର୍ବାଚନରେ ଜେଏମ୍ଏମ୍ ପ୍ରାର୍ଥୀଙ୍କୁ 29,253 ଖଣ୍ଡ ଭୋଟ ମିଳିଥିବା ବେଳେ ଦ୍ରୌପଦୀଙ୍କୁ ମିଳିଥିଲା 29,295 ଖଣ୍ଡ ଭୋଟ। 2004ରୁ 2009 ଯାଏ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରତିନିଧିତ୍ୱ କରିଥିଲେ ଦ୍ରୌପଦୀ ମୁର୍ମୁ। କିନ୍ତୁ 2000 ମସିହାରୁ 2008 ମଧ୍ୟରେ ସେ ଅନେକ କମିଟିରେ ସକ୍ରିୟ ସଭ୍ୟ ଓ ଅଧ୍ୟକ୍ଷ ରୂପେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 2000ରୁ 2001 ପର୍ଯ୍ୟନ୍ତ ସେ ରେଳବାଇ ଗୃହ କମିଟିର ସଭ୍ୟ ଥିଲେ। 2004ରୁ 2008 ଯାଏଁ ମହିଳା ଓ ଶିଶୁ କଲ୍ୟାଣ ଗୃହ କମିଟି ସଭ୍ୟ ମଧ୍ୟ ଥିଲେ। 2004ରୁ 2007 ଯାଏଁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମଙ୍ଗଳ କମିଟିର ସଭ୍ୟ ମଧ୍ୟ ଥିଲେ। ସେହିପରି 2005ରୁ 2006 ଯାଏଁ ଜଙ୍ଗଲ ସୁରକ୍ଷା ଗୃହ କମିଟି, ସର୍ବଶିକ୍ଷା ଅଭିଯାନ ଗୃହ କମିଟିର ସଭ୍ୟ ଥିଲେ। ସେହିପରି 2005ରୁ 2008 ଯାଏଁ ଗୃହ, ସାଧାରଣ ପ୍ରଶାସନ ଓ ଆଇନ ବିଭାଗ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ମଧ୍ୟ ଥିଲେ। ଏହାପରେ ସେ 18 ମେ 2015ରୁ 12 ଜୁଲାଇ 2021 ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେପଟେ 2021 ପରଠାରୁ ସେ ଆଉ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି। ପ୍ରତ୍ୟକ୍ଷ ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଏବେ ଏନ୍ଡିଏର ରାଷ୍ଟ୍ରପତି ଭାବେ ତାଙ୍କୁ ଛିଡ଼ା କରିଛି ବିଜେପି। Bureau report, Odisha reporter.